ଜୀବିକା ଆଗରେ ଜୀବନ ତୁଚ୍ଛ। ଜନ୍ମ ମାଟିର ମୋହ ଛାଡ଼ି ଏବେ ହଜାର ହଜାର ପ୍ରବାସୀ ପୁଣି ଥରେ ବାହାରିଛନ୍ତି କର୍ମଭୂମିକୁ। ପେଟର ଭୋକ ଆଗରେ ଫିକା ପଡ଼ିଛି କରୋନା ଭୟ, ତେଣୁ ବାଧ୍ୟ ହୋଇ ପୁଣି ଥରେ ନିଜ ନିଜର କର୍ମଭୂମିକୁ ଲେଉଟିଛନ୍ତି ଏମାନେ। ଛଅ ମାସ ବିତିଗଲା, ମାତ୍ର ମିଳିଲାନି ନିଯୁକ୍ତି। ଗୋଟିଏ ପଟେ ପ୍ରବାସୀଙ୍କୁ ନିଯୁକ୍ତି ଦିଆଯିବା ନେଇ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ଛଅ ମାସ ପରେ ବି ମିଳିଲାନି କାମଧନ୍ଦା। ଶେଷରେ ଭିଟାମାଡ଼ି ଛାଡ଼ି ଏମାନେ ପୁଣି ଥରେ ସୁରତ ଅଭିମୁଖେ ଯାତ୍ରା କରିଛନ୍ତି। ଆଗରୁ ତ ଏବେ ପୁଜି ଟିକେ ବଢ଼ୁଛେ ହେଲେ ତ ଆମେ ଜାଣିଛୁ, ହେଲେ ବି ଆମେ ରିସ୍କ ଟିକେ ନେଉଛୁ। କରିବା କ'ଣ, ଘରର ସୁବିଧା ବି ଦେଖିବାକୁ ପଡ଼ିବ ନା, ପରିବାର ସୁବିଧା, ଘର ସୁବିଧା, ତାପରେ ନିଜର ଇନକମ୍ ସୁବିଧା, ଏଇଠି ତ କିଛି ନାହିଁ, ସେଥିପାଇଁ ତ ଆମକୁ ଯିବାକୁ ପଡ଼ୁଛେ। କିଛି କିଛି ସୁବିଧା ନାହିଁ, ଓଡ଼ିଶା ସରକାର ଖାଲି କହିଛନ୍ତି କାମର କିଛି ମାନେ ଲୋକମାନଙ୍କୁ ଖାଲି ଆଶ୍ୱାସନା ଦେଇ ରଖିଲେ, ତାପରେ କିଛି ଦେବାର ନାହିଁ। ଏବେ ହାତ ଟେକି ଦେଲେ ଯିଏ ଯୁଆଡ଼େ ଯାଉଛ ତ କାମ କର, ଆମ ହାତରେ କିଛି ନାହିଁ, ସେଇଥିପାଇଁ ବାଧ୍ୟ ହୋଇଯାଉଛୁ। ଗଞ୍ଜାମ ଜିଲ୍ଲାର ଲକ୍ଷ ଲକ୍ଷ ପ୍ରବାସୀ କାହିଁ କେଉଁ କାଳରୁ ସୁରତରେ କାମ କରି ଆସୁଛନ୍ତି, କିନ୍ତୁ କମ୍ ସଂଖ୍ୟକ ପ୍ରବାସୀଙ୍କୁ ଛାଡ଼ିଦେଲେ ଅଧିକ ଲୋକଙ୍କ ନାମ ପଞ୍ଜୀକୃତ ହୋଇନଥିଲା। ମହାମାରୀ ପାଇଁ କେବଳ ଗଞ୍ଜାମ ଜିଲ୍ଲାକୁ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଜିଲ୍ଲା ଶ୍ରମ ବିଭାଗ ହେଉ କିମ୍ବା ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଶ୍ରମିକଙ୍କ କୌଣସି ପଞ୍ଜୀକୃତ କଲେ ନାହିଁ। କିଏ ରାଜ୍ୟ ବାହାରେ ମରିଲେ କିମ୍ବା ବଞ୍ଚିଲେ କେମିତି ସରକାର ହିସାବ ଦେବେ ବୋଲି ପ୍ରଶ୍ନ କରିଛନ୍ତି ପ୍ରବାସୀ ଶ୍ରମିକ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାର ପ୍ରତିଫଳ କିଛି ମିଳିଲା ନାହିଁ, ଆଉ ଏଇଟା ସୁଯୋଗ ଗୋଟେ ଥିଲା ସରକାରଙ୍କ ପାଖରେ। ଆଜି ଯାହା ପଞ୍ଜୀକୃତ କରିବା ଦ୍ୱାରା କିଛି ଲୋକ ଉପକୃତ ହୋଇପାରନ୍ତା କି ନ ହୋଇପାରିଥାନ୍ତେ, କିନ୍ତୁ ଜାଣିବାକୁ ମିଳିଥାନ୍ତା ଯେ ଆମର କେତେ ଶ୍ରମିକ ଦାଦନ ଖଟିବାକୁ ଯାଉଛନ୍ତି, ପୁଣି ଆମ ଓଡ଼ିଶା ରାଜ୍ୟରେ ରହୁଛନ୍ତି, କିଛି ଲୋକ ବି ଏମିତି ଆସିଲା ସମୟରେ କେତେ ପ୍ରାଣ ହରାଇଛନ୍ତି, ଏବେ ବି ଯିବା ସମୟରେ ବି ବସ୍ରେ ଆକ୍ସିଡେଣ୍ଟ ହୋଇ ପ୍ରାଣ ହରାଉଛନ୍ତି। ପ୍ରବାସୀ ଓଡ଼ିଆମାନଙ୍କୁ ଏଇଠି ଚାକିରି ଦେଇଦେବୁ, ପ୍ରବାସୀ ଓଡ଼ିଆମାନଙ୍କୁ ଏଇଠି ଖାଇବାକୁ ଦେଇଦେବୁ, ପ୍ରବାସୀ ଓଡ଼ିଆମାନେ ଆଉ ତାଙ୍କ ହଇରାଣ ହେବେ ନାହିଁ, ଆମେ ତାଙ୍କୁ ନିମନ୍ତ୍ରଣ କରିକିରି ରେଡ୍ କାର୍ପେଟ୍ ପକାଇକି ଧରିକି ଆସିଛୁ ବୋଲିକିରି ଏଇ ଯେଉଁ କଥା କହୁଥିଲେ ସେଇଟା ଖସର ଫାଟିଗଲା, ଲୋକଙ୍କର ମୋହ ତୁଟିଗଲା। ଲୋକ ଆଉ ଥରେ ସେ ମାଲିକମାନଙ୍କୁ ଖୋସାନ୍ତ କରିକିରି ସେ ମାଲିକମାନଙ୍କ ପାଖରେ ନିଜର ଭବିଷ୍ୟତ ରୋଜଗାରକୁ ବନ୍ଧା ପକାଇକିରି ଫ୍ୟୁଚର୍ ଇନକମ୍ ଅଫ୍ ଦେଇର୍ ଇଜ୍ ଫ୍ଲେଡ୍ସ, ସେ ପଇସାରେ ସେମାନେ ଗାଡ଼ି ପଠାଉଛନ୍ତି, ପ୍ଲେନ୍ ଟିକେଟ୍ ପଠାଉଛନ୍ତି, ଧରିକି ପଳାଉଛନ୍ତି, ଗଲାବେଳକୁ ମଧ୍ୟ ରେଜିଷ୍ଟ୍ରେସନ ହେଉନି। ଏଇଟା ଗୋଟେ ମୌକା ଥିଲା, ଏଇଟା ନିଶ୍ଚିତ ଭାବରେ ଗୋଟେ ମୌକା ଥିଲା, ଅନ୍ତତଃ ପକ୍ଷରେ ଗଲାବେଳକୁ ରେଜିଷ୍ଟ୍ରେସନଟା କରିଦିଅନ୍ତୁ। କରୋନା କଷ୍ଟରୁ ବଳିଗଲା ପେଟର ଯନ୍ତ୍ରଣା, ଶେଷରେ ବାହୁଡ଼ିଛନ୍ତି ହଜାର ହଜାର ପ୍ରବାସୀ, ମାତ୍ର କେତେ ପ୍ରବାସୀ ଗଲେ କେତେ ପ୍ରବାସୀ ଆସିଲେ ତାର ହିସାବ ନେଇ ରାଜ୍ୟ ସରକାରଙ୍କ ପାଖରେ। କରୋନା ମହାମାରୀକୁ ଆଖି ଆଗରେ ରଖିକି ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ପ୍ରବାସୀ ଜିଲ୍ଲାକୁ ଆସିଲେ, କିନ୍ତୁ ନା ସେତେବେଳେ ହୋଇପାରିଲା ସଠିକ୍ ଭାବେ ପଞ୍ଜୀକୃତ, ନା ମିଳିଲା ସେମାନଙ୍କୁ ରୋଜଗାରକ୍ଷମ। ଦୀର୍ଘ ସମୟ ପରେ ପୁଣି ଆଉଥରେ ରାଜ୍ୟ ବାହାରେ ମୁହାଁ ହୋଇଛନ୍ତି ପ୍ରବାସୀ, କିନ୍ତୁ ବର୍ତ୍ତମାନ ସମାନ ଅଭିଯୋଗ ହେଉଛି ଯେ ବର୍ତ୍ତମାନ ସମୟରେ ମଧ୍ୟ ପଞ୍ଜୀକୃତ ହୋଇପାରିନାହିଁ। ତେବେ ଏହା ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଗୋଟିଏ ଅନ୍ୟପଟେ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଗକୁ ଦେଖିବାକୁ ରହିଲା ଏଥିପ୍ରତି ରାଜ୍ୟ ସରକାର କେମିତି ଦୃଷ୍ଟି ଦେଉଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।